ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଏକ ଶ୍ରେଷ୍ଠ ଜୀବ। ମଣିଷର ଶରୀର ଗଠନ ଓ ଆର୍ଥିକ ପରିସ୍ଥିତି ତା ଜୀବନକୁ ମୂଲ୍ୟବାନ କରିଥାଏ, କିନ୍ତୁ ମଣିଷକୁ ଯଦି ତାର ଭାଗ୍ୟ ସାଥ ନ ଦିଏ ତାହେଲେ ସେ ବେସାହାରା ହୋଇଯାଏ। ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଉମ୍ବେର ଗାଁରେ। ଗାଁରେ ରୁହନ୍ତି ସାନ ଗୌଡ଼ଙ୍କ ପରିବାର। ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ, କିନ୍ତୁ ପରିବାରର ସମସ୍ତ ସଦସ୍ୟ ଦିବ୍ୟାଙ୍ଗ। ଦୁଃଖ ଏତିକିରେ ସରିଯାଏ ନାହିଁ, ପ୍ରତିଦିନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ପରିବାର ଲୋକେ। ଝିଅ ଦୁଇଟା ରି ପୁଅ ତିନିଟା ସବୁ ମୂର୍ଖଟା, ବେଡ଼ା ବାଡ଼ିଟା ପାଟି ଫୁଟୁ ନାହିଁ। ସେମିତି କରି ଏକା କାମ ଦାମ କରି ତିନି ଲୋକ ଭାତା ମିଳୁଛି, ଆର ଦୁଇ ଜଣକେ ମିଳିବାର ନାହିଁ। ସେମିତି ଏକା ଚଲୁଛନାରି କୁଲି ନାଲି ଅନ୍ୟ ଚରିତ୍ର କରିକରି ତ ଚଲୁଛନ୍। କୁଲି କାମ ନ ମିଳିଲେ ଏମିତି ମିଳିବ ସବୁବେଳେ କି ମିଳିବ କି? ଘରେ ରହୁଛନ୍ତି ଆରି କନ୍ଦା କରଡ଼ି ଖାଇକରି ଆଣି ଯାଇକରି ସିଝେଇ କରି ଖାଉଛନ୍। ପାଞ୍ଚ ଜଣକୁ ପାଟି ଫୁଟିବାନି, ଗୋଟେ ଝିଅକୁ ତ ଦେଇସାରଲ, ସେଟା କଷ୍ଟେ ମଷ୍ଟେ ନେଇଗଲେ। ଆରି ଏବେ ଅଛନ୍ ପାଞ୍ଚ ଜଣ, ପାଞ୍ଚ ଜଣ ଭିତରେ କାହାକୁ ପାଟି ଫୁଟୁ ନାହିଁ, ବେଶୀ ଅସୁବିଧାରେ ଅଛନ୍। ସେମାନଙ୍କୁ ଚାଉଳ ମିଳୁଛେ 25 KG ମାସକୁ, ତିନ ଜଣକୁ ଭତ୍ତା ମିଳୁଛି, ଦୁଇ ଜଣକୁ ମିଳି ନାହିଁ ଭତ୍ତା। ଅସୁବିଧାରେ ହଉଛନ୍ ଅକା, ତାକୁ ମାନେ ପାଟି ନ ଫୁଟବା ଲୋକରେ ଅସୁବିଧା। କୁନ୍ଦା ବେଡ଼ା ମାନକେ ସେମାନେ ପାଞ୍ଚ ଜଣ ହଉଛନ୍, ଗୋଟେ ଜଣକୁ ଆମେ ଦେଇପାରବାନି। ସରକାର ବୋଲିକରି ସିନା ଦେଶ ସାରା ପୋଷି ପାରୁଛେ। ତିନି ବର୍ଷ ତଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ ପରିବାରର ମୁଖ୍ୟ। ତାପରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା ପରିବାର ଉପରେ, ଏପରି ସ୍ଥଳେ ମୂଲ ଲାଗି ସମସ୍ତଙ୍କ ପ୍ରତିପୋଷଣ ଦାୟିତ୍ୱ ନେଲେ ମା ବିଧି ଗୌଡ଼। ତେବେ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରୁଛନ୍ତି, ହେଲେ ସେଗୁଡ଼ିକ ଯେମିତି ସାତ ସପନ ହୋଇଛି ଗୌଡ଼ ପରିବାରଙ୍କ ପାଇଁ। ସରକାରୀ ସ୍ତରରୁ ଯେଉଁ 25 KG ଚାଉଳ ମିଳୁଛି ତାହା ପାଞ୍ଚ ପ୍ରାଣୀ ପୁରା ମାସ ଚଳିବା କଷ୍ଟକର ହୋଇପଡ଼ୁଛି। ଏ ବିଷୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଜାଣିବା ପରେ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଆଗରୁ ଆମ ପାଖକୁ କିଛି ଖବର ଆସିନଥିଲା। ଆମେ ଏନକ୍ୱାରି କରିକି ଦେଖିବୁ, ଯଦି ସେମାନେ ପ୍ରକୃତରେ ଦିବ୍ୟାଙ୍ଗ ହୋଇଥିବେ ଏବଂ ସରକାରୀ ସାହାଯ୍ୟ ଯଦି ପାଉନଥିବେ ତାହେଲେ ଆମେ ସରକାରଙ୍କର ଯେତେ ସବୁ ସୁବିଧା ସୁଯୋଗ ଅଛି ସେଟା ଦେବା ପାଇଁ ବ୍ୟବସ୍ଥା କରିବୁ। ସରକାରଙ୍କ ମାଳମାଳ ଯୋଜନା, ହେଲେ ସଠିକ୍ ଦିଗରେ ତାହା କେତେ ଗରିବ ଓ ଦୁସ୍ଥ ଲୋକଙ୍କ ପାଖରେ ପହଞ୍ଚୁଛି ତାହାର ହିସାବ କେହି ରଖିନାହାନ୍ତି। ତେବେ ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।